ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଶା ବାଟାଲିୟନ୍ ନିଯୁକ୍ତି ର ଡେ 5। ଆଜି ଆମେ କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍। କାରଣ ଓଡ଼ିଶା ପୋଲିସ ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଇନପୁଟ୍ ଆଉଟପୁଟ୍ରୁ ଗୋଟିଏ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତେଣୁ ଆଜି କେଉଁ ଗୁଡ଼ିକ ଇନପୁଟ୍ ଡିଭାଇସ୍ ଓ କେଉଁ ଗୁଡ଼ିକ ଆଉଟପୁଟ୍ ଡିଭାଇସ୍, ଆମେ ଆଜି ଶିଖିବା। ମୁଁ ବେଶୀ ଶିଖେଇବିନି, ମୁଁ ଅଳ୍ପ ଶିଖିବାକୁ ସଦାବେଳେ ଚେଷ୍ଟା କରେ। ସେ ଅଳ୍ପ ଭିତରୁ କେମିତି ଆମେ କୋଶ୍ଚିନ୍ ପାଇବ, ତାହା ଆମେ ଦେଖିବା। ବହୁତ ଗୁଡ଼େ ପଢ଼ିକି ମନେ ରଖିପାରିବାନି, ତେଣୁ ଆମେ ଅଳ୍ପ ଶିଖିବା ଆଉ ସେ ଅଳ୍ପ ଭିତରୁ ଯଦି କୋଶ୍ଚିନ୍ ହେଲା, ତାକୁ ଆମେ ସର୍ଟ ଆଉଟ୍ କରିବା। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, "An device is any hardware component that allows you to enter data and instruction into the computer." ସେ କହୁଛି ଡାଟା ଆଉ ଇନଷ୍ଟ୍ରକ୍ସନ୍। ବେଶୀ ମନେ ରଖନ୍ତି, ଡାଟା ଆଉ ଇନଷ୍ଟ୍ରକ୍ସନ୍କୁ ଖାଲି ନଯିବ। ଡାଟା ଇନଷ୍ଟ୍ରକ୍ସନ୍କୁ ଏଣ୍ଟର କରାଯାଏ, ହେଲା, କେଉଁଥିରେ? କମ୍ପ୍ୟୁଟରରେ। ଯେତେବେଳେ ମନେ ରଖିବ, ଗୋଟେ ଡାଟା ବା ଇନଷ୍ଟ୍ରକ୍ସନ୍କୁ ଆମେ କମ୍ପ୍ୟୁଟର ଭିତରକୁ ଏଣ୍ଟର କରୁଛେ ବା କିଛି କିବୋର୍ଡ଼ ସାହାଯ୍ୟରେ ମାରିକି ସେଥିରେ ଲେଖୁଛେ ବା ଯାହା ବି କରୁଛେ, ଗୋଟେ ଡାଟା ଦେଉଛେ କମ୍ପ୍ୟୁଟରକୁ, ତାହେଲେ କେଉଁ ଇଏ ସାହାଯ୍ୟରେ ଦେଉଛେ, କେଉଁ ଡିଭାଇସ୍ ସାହାଯ୍ୟରେ? ସବୁବେଳେ ମନେ ରଖିଥିବେ, ଇନପୁଟ୍ ଡିଭାଇସ୍, ହେଲା। ଆଉ ଯେଉଁ ଡାଟାଟା ବାହାରୁଛି, ମନେକର ଗୋଟେ ଫର୍ମ ପକାଇଲେ, ଫର୍ମ ପକାଇଲା ଗୋଟେ ଯେଉଁ କପିଟା ଦେଉଛି, ହେଲା, ଗୋଟେ ପ୍ରିଣ୍ଟ କରିକି ଦେଉଛି, ଯେଉଁ ହାର୍ଡ଼ୱେର୍ ଯେଉଁ ପ୍ରିଣ୍ଟ କରି ଗୋଟେ ପ୍ରିଣ୍ଟ ଆଉଟ୍ ଦେଉଛି, ସେ ପ୍ରିଣ୍ଟ ଆଉଟ୍ ଯାହା ସାହାଯ୍ୟରେ ବାହାରୁଛି, ସେ ହେଉଛନ୍ତି ଆଉଟପୁଟ୍, ହେଲା। ଯେ ପ୍ରିଣ୍ଟ ଦେଉଛି, ସେଟା ସବୁ ଆଉଟପୁଟ୍। ଆଉ ଯାହା ସାହାଯ୍ୟରେ ଆମେ ଡାଟାଟାକୁ ଏଣ୍ଟର କରୁଛେ, ଫର୍ମ ଯାହା ସାହାଯ୍ୟରେ ଫର୍ମ, ଯେମିତି କିବୋର୍ଡ଼ରେ ମାରୁଛେ ନାଁ ଫାଁ, ନହେଲେ କିବୋର୍ଡ଼ରେ ସବୁ ନାଁ ଫାଁ ମାରୁଛେ, ତେଣୁ ସେଇ ଯିବ ଇନପୁଟ୍। ଆଉ ଯାହା ସାହାଯ୍ୟରେ ଡାଟାଟା ବାହାରକୁ ବାହାରୁଛି, ସେଇ ଯିବ ଆଉଟପୁଟ୍। ଏଇ ଦୁଇଟାକ ଜିନିଷକୁ ମନେ। ତେଣୁ ଏଠାରେ କହିଛି, "To enter data and instruction into the computer." କମ୍ପ୍ୟୁଟରକୁ କେଉଁ ଡାଟା ଇନଷ୍ଟ୍ରକ୍ସନ୍ ଏଣ୍ଟର କରିବାକୁ ଆଲାଉ କରେ, ସେ ହେଉଛି ଇନପୁଟ୍ ଡିଭାଇସ୍। ଆଗକୁ ଯିବା। "A keyboard is this kind of device." ସେ କହୁଛି କିବୋର୍ଡ଼ଟା ଆମର କେଉଁ ଟାଇପ୍ର ଡିଭାଇସ୍? କହିଥିଲେ ନା, କିବୋର୍ଡ଼ ସାହାଯ୍ୟରେ ଆମେ ଡାଟାକୁ କ'ଣ କରୁଛେ? ଏଣ୍ଟର କରୁଛେ। ଡାଟା ଯେତେବେଳେ ଆମେ ଏଣ୍ଟର କରୁଛେ ବା ପ୍ରବେଶ କରାଉଛେ କମ୍ପ୍ୟୁଟର ଭିତରେ, ତାହେଲେ ସିଏ ହେଇଯିବ ଇନପୁଟ୍ ଡିଭାଇସ୍। ତେଣୁ ଅପସନ୍ ବିକୁ ଯେଉଁମାନେ ଚୁଜ୍ କରୁଥିବେ, ସେମାନଙ୍କର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରୁଛନ୍ତି, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ, ପିଲାମାନେ ଟିକେ ସେୟାର କର। ଫଳରେ ଆମକୁ ମୋଟିଭେଟ୍ ମିଳିବ, ଫଳରେ ଆମେ ଆହୁରି ଭିଡ଼ିଓ ଆପଣଙ୍କୁ ଯୋଗାଇବୁ। "Which of the following is not an input device?" ଦେଖ, ଏଠି ପଚାରିଲା is not an. Is not an ମାନେ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ମାଉସ୍, ମନିଟର, କିବୋର୍ଡ଼ ନା ମାଇକ୍ରୋଫୋନ୍? ଦେଖ, ମାଉସ୍ ହେଲା, ମାଉସ୍ ତ ଇନପୁଟ୍ ଡିଭାଇସ୍, ମାଉସ୍ ସାହାଯ୍ୟରେ ଆମେ କ୍ଲିକ୍ କରୁଛେ। ଆଉ କିବୋର୍ଡ଼ ତ ଇନପୁଟ୍ ଡିଭାଇସ୍, ମାଇକ୍ରୋଫୋନ୍ ମଧ୍ୟ ଇନପୁଟ୍ ଡିଭାଇସ୍। ତାହେଲେ ଆଉଟପୁଟ୍ ଡିଭାଇସ୍ କିଏ? ମନିଟର, ହେଲା। ମନିଟର କ'ଣ? କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁଟା ଦେଖାଉଛି, ଡାଟାଟା ଦେଖାଉଛି। ତେଣୁ ଇଏ ହେଇଯିବ କ'ଣ ଆମର ଇନପୁଟ୍ ଡିଭାଇସ୍ ନୁହେଁ, ଆଉଟପୁଟ୍ ଡିଭାଇସ୍ଟା। "What type of device is a computer printer?" ହେଇ ଦେଖ, ପ୍ରିଣ୍ଟ ଆଉଟ୍ ବାହାରିବ ପ୍ରିଣ୍ଟରରୁ। ମୁଁ କହିଛି ଯେତେକ ଡାଟା ସବୁ ବାହାର କରିବ, ସେଟା ହେବ ଆଉଟପୁଟ୍ ଡିଭାଇସ୍। ଆଉଟ୍ ମାନେ ବାହାରକୁ, ଆଉଟପୁଟ୍ ବାହାରକୁ ବାହାରିବ। ଆଉଟ୍ ମାନେ, ଆଉଟ୍ ମାନେ ବାହାର, ଇନ୍ ମାନେ ଭିତର। ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ ଇନପୁଟ୍, ବାହାରକୁ ବାହାରିଲେ ଆଉଟପୁଟ୍। ଇନପୁଟ୍, ଆଉଟପୁଟ୍, ଷ୍ଟୋରେଜ୍ ନା ସଫ୍ଟୱେର୍? ତାହେଲେ ଏଟା ସଠିକ୍ ଉତ୍ତର ଯେଉଁ କମ୍ପ୍ୟୁଟର ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଦେଖିବା। "The number of function key in a computer is." ଦେଖିବ, କମ୍ପ୍ୟୁଟର ଏମିତି ହେଇଥିବ, ଏଇଥିରେ ଉପରେ ଲେଖା ହେଇଥିବ ସହଜେ F1, F2, F3, ଏମିତି କେତେଟା ଲେଖା ହେଇଥିବ? ଏମିତି କେତେଟା? 14ଟା, 13ଟା, 12ଟା ନା 15ଟା? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ, ଯେଉଁମାନେ ଅପସନ୍ ବିକୁ ଚୁଜ୍ କରୁଛ ପିଲାମାନେ, ସେମାନଙ୍କ ହେଇଯିବ ସଠିକ୍ ଉତ୍ତର ଅପସନ୍ ସି, 12ଟା। ଫଙ୍କସନ୍ କି କେତେଟା? 12ଟା। "All of the following are example of input device except." ହେଲା, ସେ କହିଛି ଏମାନେ ସମସ୍ତେ ଇନପୁଟ୍ ଡିଭାଇସ୍ ଏକ୍ସେପ୍ଟ, ଆକୁ ଛାଡ଼ିଦେଲେ, ବ୍ୟତୀତ କାହାକୁ ଛାଡ଼ିଦେଲେ? ଦେଖ, ସ୍କାନିଂ କରିବା ମାନେ, ଦେଖ, ମନେକର ସାର୍ଟିଫିକେଟ୍ଟାକୁ ସ୍କାନିଂ କରିବା, ସ୍କାନିଂ କଲା ପରେ ସେ କମ୍ପ୍ୟୁଟର ଭିତରେ ଏଣ୍ଟ୍ରି ହେଲା, ତେଣୁ ସ୍କାନର ତ ନୁହେଁ, ହେଲା, ସ୍କାନର ନୁହେଁ। ସ୍କାନର ଗୋଟେ କ'ଣ? ଇନପୁଟ୍ device. Mouse input device, mouse ସାହାଯ୍ୟରେ ଏଣ୍ଟର କରୁଛେ। କିବୋର୍ଡ଼ ଇନପୁଟ୍ ଡିଭାଇସ୍, ତାହେଲେ କିଏ ନୁହଁ? ପ୍ରିଣ୍ଟର। ପ୍ରିଣ୍ଟର ସାହାଯ୍ୟରେ ବାହାରକୁ ଡାଟାଟା ବାହାରୁଛି, ତେଣୁ ଇଏ ହେଇଯିବ ଆଉଟପୁଟ୍। ନେକ୍ସଟ ଦେଖିବା, control shift and alt are called dash key. Control shift and alt are called dash key. ସେ ଯେଉଁ କଣ୍ଟ୍ରୋଲ ଯେଉଁ ବଟନ୍ ଅଛି, ସିଫ୍ଟ ବଟନ୍ ଆଉ ଅଲ୍ଟ ବଟନ୍, ଏଇ ତିନିଟା କି କେଉଁ ଟାଇପ୍ର କିଜ୍? ମୋଡ଼ିଫାୟାର, ଫଙ୍କସନ୍, ଆଲଫା ନ୍ୟୁମେରିକାଲ ନା ଆଡ଼ଜଷ୍ଟମେଣ୍ଟ? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟ ହେଉଛି ମୋଡ଼ିଫାୟାର କିଜ୍। ନେକ୍ସଟ ଦେଖିବା, most of the commonly available personal computers or laptops have a keyboard popularly known as. ଯେ କହୁଛି ଯେଉଁ ଆମେ କିବୋର୍ଡ଼ ୟୁଜ୍ କରୁଛେ, ସେ କେଉଁ ଟାଇପ୍ର କିବୋର୍ଡ଼ଟା? QWERTY ନା QOLTY ନା ALTER ନା UCLIF? ତାହେଲେ ଏଟାର ସଠିକ୍ ଉତ୍ତର, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥିବ। ଏହା ହେଉଛି କେଉଁ ଟାଇପ୍ର ଆମେ ବ୍ୟବହାର କରୁଛେ? QWERTY। Which of the following group consist of only input device? ସେ କହୁଛି, ଏଇଥିରେ ଦେଖ, ସବୁ ଅପସନ୍ରେ ତିନି ତିନିଟା ଦେଇଛି। ସେ କହୁଛି କେଉଁ ତିନିଟା କେବଳ ଇନପୁଟ୍ ଡିଭାଇସ୍? ଦେଖ, ଏଠି mouse input device, keyboard input device, କିନ୍ତୁ ମନିଟର ହେଉଛି ଆଉଟପୁଟ୍ ଡିଭାଇସ୍, ତେଣୁ ଇଏ ହେବ ନାହିଁ। Mouse input, keyboard input, printer, printer ହେଉଛି output. Mouse input, keyboard input, plotter, ଇଏ ହେଉଛି output. Mouse input, keyboard input, scanner ମଧ୍ୟ ଇନପୁଟ୍। ତାହେଲେ ଏଇଟା ହେଇଯିବ, ସଠିକ୍ ଉତ୍ତର ହେଇଯିବ option D। In computer system, scanner is dash device. Scanner computer, ଆମେ ଯେଉଁ ସାର୍ଟିଫିକେଟ୍ ସ୍କାନ୍ କରୁଛେ, ଫଟୋ ସ୍କାନ୍ କରୁଛେ, ସ୍କାନ୍ କରିଦେଲେ କ'ଣ ସେଇଟା କମ୍ପ୍ୟୁଟରରେ ଦେଖାଉଛି ବା ଏଣ୍ଟ୍ରି ହେଇଯାଉଛି, ତେଣୁ ହେଇଯିବ ଇନପୁଟ୍ ଡିଭାଇସ୍। ଅପସନ୍ ହେଇଯିବ correct answer. What type of device is a computer printer? ଦେଖ, ପ୍ରିଣ୍ଟର ସାହାଯ୍ୟରେ କ'ଣ ପ୍ରିଣ୍ଟ ବାହାରିବ, ତାହେଲେ ପ୍ରିଣ୍ଟ ବାହାରକୁ ବାହାରିଲା, ତାମାନେ କ'ଣ ହେଇଯିବ? Output device. Next, mouse is also known as. ସେ କହୁଛି ମାଉସ୍ଟା କ'ଣ? କର୍ସର ଡିଭାଇସ୍ ନା ସେନ୍ସିଂ ଡିଭାଇସ୍ ନା ପଏଣ୍ଟିଂ ଡିଭାଇସ୍ ନା ଗେମିଂ ଡିଭାଇସ୍? ତାହେଲେ ଆମେ ଜାଣିଛେ, ମାଉସ୍ ସାହାଯ୍ୟରେ ଆମେ ପଏଣ୍ଟ କରୁଛେ। ଏଠି ଗୋଟେ ଦେଖ, ଏମିତି ଦିଆହେଇଥିବ, ଏମିତି ଗୋଟେ ପଏଣ୍ଟର ଦିଆହେଇଥିବ, ଇଏ ଚାରିଆଡ଼େ ଚାରିଆଡ଼େ ବୁଲିବ, ଯେଉଁଠି ଟିକ୍ କରିବ ସେଇଠି ସେ ପଏଣ୍ଟ ହେଇଯିବ, ତେଣୁ ତାକୁ କୁହାଯାଏ ପଏଣ୍ଟିଂ ଡିଭାଇସ୍। ଅପସନ୍ ସି ହେଇଯିବ right answer. The first computer mouse is built by. A question ପଡ଼ିଥିଲା ପରୀକ୍ଷାରେ। କମ୍ପ୍ୟୁଟର ମାଉସ୍ଟାକୁ କିଏ ତିଆରି କରିଥିଲେ? ଡଗଲସ୍ ଏଞ୍ଜେଲବାର୍ଟ ନା ୱିଲିୟମ ଇଂଲିଶ ନା ଡାନିଏଲ କଫର ନା ରବର୍ଟ ଜାୱାସ୍କି ନା ନନ୍ ଅଫ୍ ଏବଭ୍? ତାହେଲେ ଏଟାର ସଠିକ୍ ଉତ୍ତର ହେଇଯିବ option A, Douglas ଆଞ୍ଜେଲବର୍ଟ। A joystick is primarily used to for dash. ସେ କହୁଛି ଜୟଷ୍ଟିକ୍ ଗୋଟେ କମ୍ପ୍ୟୁଟର ଡିଭାଇସ୍, ସେ କ'ଣ, ତାର କାମ କ'ଣ? Control sound on the screen କରିବ, ସ୍କ୍ରିନ୍ରେ ଯେଉଁ ସାଉଣ୍ଡ ହେଉଛି ତାକୁ କଣ୍ଟ୍ରୋଲ କରିବ, ନା କମ୍ପ୍ୟୁଟର ଗେମିଂ ପାଇଁ ସେଇଟା ୟୁଜ୍ କରାଯାଏ, ନା ଏଣ୍ଟର ଟେକ୍ସଟ, ଟେକ୍ସଟ ଯେଉଁ ଆମେ ଲେଖୁଛେ ତାକୁ ଏଣ୍ଟର କରିବା ୟୁଜ୍ ହୁଏ, ନା ଡ୍ର ପିକ୍ଚର, ନା ଚିତ୍ର ଅଙ୍କନରେ ବ୍ୟବହୃତ ହୁଏ? ତାହେଲେ ଏଟା ସଠିକ୍ ଉତ୍ତର ହେଇଯିବ କମ୍ପ୍ୟୁଟର ଗେମିଂ, ଖେଳରେ ସେଟାକୁ ୟୁଜ୍ କରାଯାଏ। What type of device is digital camera? କ୍ୟାମେରାଟାରେ ଦେଖ, କ୍ୟାମେରାରେ ଯେଉଁ ୟୁଜ୍ କରୁଛନ୍ତି, ଦେଖିବ ପରୀକ୍ଷା ଦେଇ ଯାଇଥିବ, ଗୋଟେ କ୍ୟାମେରା ସାହାଯ୍ୟରେ, ସେ ଡିଜିଟାଲ କ୍ୟାମେରା ସାହାଯ୍ୟରେ କ'ଣ ଏଣ୍ଟ୍ରି କରିବେ ତୁମ, ତାକୁ କୁହନ୍ତି ୱେବ୍ କ୍ୟାମେରା। ତା ସାହାଯ୍ୟରେ କ'ଣ ହୁଏ? ତୁମ ଫଟୋଟା ଏଣ୍ଟ୍ରି ହେଇଯାଏ ଏଇ କମ୍ପ୍ୟୁଟରରେ। ତାହେଲେ ମୁଁ କହିଛି, ଯେତେବେଳେ ଏଣ୍ଟ୍ରି ହେବ ଗୋଟେ କମ୍ପ୍ୟୁଟରରେ, ତାକୁ କ'ଣ କୁହାଯିବ? ଇନପୁଟ୍। ବାହାରିଲେ ଆଉଟପୁଟ୍, ଭିତରେ ଏଣ୍ଟ୍ରି ହେଲେ input. Which of the following is not an output device? ଏଠି ଦେଖ, ଆଉଟପୁଟ୍ ଡିଭାଇସ୍ ପଚାରିଲା। LCD, LCD ସାହାଯ୍ୟରେ ଆମେ ଟିଭି ଦେଖୁଛେ, ମାନେ ବାହାରକୁ ବାହାରୁଛି ଚିତ୍ରଟା, ଚିତ୍ରଟା ଦେଖାଉଛି, ମାନେ କ'ଣ ବିଭିନ୍ନ ଚିତ୍ରକୁ, ତାହେଲେ ଆଉଟପୁଟ୍ ଆମକୁ ଦେଖାଉଛି, ତେଣୁ ଇଏ ହେଇଯିବ ଆଉଟପୁଟ୍। ପ୍ରିଣ୍ଟର ତ output, CRT output, touch screen। ଦେଖ, ଏମିତି ଦେଖ, ବ୍ୟାଙ୍କରେ ଥିବ ବା ଏଟିଏମ୍ରେ ଯେତେବେଳେ ଯାଇଥିବ, ଏଇଠି ଦେଖ ଲେଖା ହେଇଥିବ, ଯାହାକୁ ମାରିଦେବ ଡାଟା, ମନେକର 10,000 ମାରିଲେ, 10,000 କମ୍ପ୍ୟୁଟର ଭିତରେ ଏଣ୍ଟ୍ରି ହେଇଗଲା, ଫଳରେ ସେ ଆମକୁ 10,000 ଟଙ୍କା ବାହାର କରି ଦେବ। ତେଣୁ ଟଚ୍ ସ୍କ୍ରିନ୍ ହେଇଯିବ କ'ଣ? ଇନପୁଟ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ରେ କେବେ ବି ଉଣା କରିବେନି, ଲାଇକ୍ ଦେବାରେ କେବେ ବି ଉଣା କରିବେନି। ମୁଁ କାରଣ ମୁଁ ଆପଣଙ୍କୁ ଅଳ୍ପ ପଢ଼େଇବି, ବେଶୀ ପଢ଼େଇବିନି। ସେ ଅଳ୍ପ ଏମିତି ପଢ଼ିବା, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ବହୁତ ଗୁଡ଼ିଏ ପଢ଼ିକି ମନେ ରଖିବା କିଛି ଦରକାର ନାହିଁ। ଅଳ୍ପ ପଢ଼ିବା ଆଉ ସିଲେକ୍ସନ୍ ନେବା, ଏଇଆ ହେଉଛି ମୋର ଲକ୍ଷ୍ୟ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ବହୁତ ଗୁଡ଼ିଏ, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ ଯୋଗାଇବି। ଆପଣ ଟିକେ ମନ ଦେଇ ପଢ଼ନ୍ତୁ ଆଉ ସିଲେକ୍ସନ୍ ନିଅନ୍ତୁ। ଧନ୍ୟବାଦ।